କେନ୍ଦୁଝରରେ ବିଶ୍ୱର ସର୍ବବୃହତ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ନନ୍ଦିଘୋଷ ରଥ ନିର୍ମାଣ କାମକୁ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବକ। ଏ ବର୍ଷ 30 ଜଣ ବଢ଼େଇ ରଥ ନିର୍ମାଣ କାମରେ ଲାଗିଛନ୍ତି। ରଥର ଉଚ୍ଚତା 72 ଫୁଟ ଓ ଓସାର 45 ଫୁଟ। 16 ଚକା ବିଶିଷ୍ଟ ରଥ ଶାଳ, ଶାଳମୂଳି ଓ ଧଳା ନାମକ 3 ପ୍ରକାର କାଠରେ ନିର୍ମିତ ହୋଇଥାଏ। କେନ୍ଦୁଝରର ନନ୍ଦିଘୋଷ ରଥ କେବେ ଖୋଲାଯାଏ ନାହିଁ। ବର୍ଷ ତମାମ ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ରହିଥାଏ। ଯଦି ରଥର କୌଣସି କାଠ ନଷ୍ଟ ହୋଇଯାଇଥାଏ ତାହା କେବଳ ମରାମତି ହୋଇଥାଏ। ବିଭିନ୍ନ ରଙ୍ଗର ବସ୍ତ୍ର, ଅଳଙ୍କାର, ଦଶ ଅବତାର ମୂର୍ତ୍ତି ଓ ବିଭିନ୍ନ ଚିତ୍ର ଓ ମୂର୍ତ୍ତି ଦ୍ୱାରା ରଥକୁ ସୁସଜ୍ଜିତ କରାଯାଇଥାଏ। କେନ୍ଦୁଝର ବଳଦେବଜୀଉ ମନ୍ଦିରରେ ଆଉ ଏକ ବିଶେଷତ୍ୱ ଦେଖିବାକୁ ମିଳିଥାଏ। ଦେବୀ ସୁଭଦ୍ରାଙ୍କ ମୁହଁ ହଳଦିଆ ପରିବର୍ତ୍ତେ କୁମକୁମ ବର୍ଣ୍ଣ ରହିଛି। ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଯେତେବେଳେ ଯାଆନ୍ତି ଚାପକୁ, ସେତେବେଳକୁ ରଥକୁ ଖଳାକୁ ସିଏ ଆସନ୍ତି, ନିଜେ ଆଜ୍ଞା ଦିଅନ୍ତି, ଆରେ ରଥ ଖୋଲ, ମୋ ରଥଯାତ୍ରା ଆସିଗଲା, ରଥ ଖୋଲ। 5-6 ଦିନ ଭିତରେ ରଥ ଖୋଲାଯାଏ। ତାପରେ ଯେଉଁ କାଠ ଗୁଡ଼ିକ ଖରାପ ହୋଇଯାଇଥାଏ ସେଇ କାଠ ଗୁଡ଼ିକୁ ହିଁ ପୁନର୍ବାର ବଦଳି ଦେଇକରି ନୂଆ ରଥ ତିଆରି ଠିଆ ହୋଇଯାଏ। ଇଏ ହେଉଛି କେନ୍ଦୁଝର ରଥ ପରମ୍ପରା। ତା ସହିତ ଆଉ ଗୋଟେ ପରମ୍ପରା ଅଛି, କେନ୍ଦୁଝର ଉଜ୍ଜୀବିତ ରଖିଛି, ସାବର ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛି, ଯେଉଁ ସଂସ୍କୃତି ଉପରେ ଆଧାରିତ ଜଗନ୍ନାଥ ସଂସ୍କୃତି। କାରଣ ଏ ରଥଯାତ୍ରା ହୁଏ ମହାପ୍ରଭୁଙ୍କର 5ଟି ସିଆଡ଼ି ଦଉଡ଼ି, ବିଚିତ୍ର ଏ ପରମ୍ପରା। ସିଆଡ଼ି ଦଉଡ଼ି ନ ଆସିଲେ ମହାପ୍ରଭୁଙ୍କର ରଥ ଟଣା ହେବ ନାହିଁ। ଏ ବର୍ଷ ଆମର ରଥ ମରାମତି ହେଉଛି, ଅକ୍ଷତା ପରେ ଯାହା ଭାଙ୍ଗିଥିଲା କାଠ ସବୁ ବଦଳା ହେଇ ରଥ କାମ ସୁରୁଖୁରୁରେ ଚାଲିଛି। ରଥ ଆମର ପ୍ରାୟ 80 ଭାଗ ରଥ ଆମେ କାମ ସାରିଦେଇ ସାରିଲୁଣି। ଆମେ ଚାହୁଁଛୁ ଯାତ୍ରା 24 ମସିହା ଯାତ୍ରା ବହୁତ ସୁନ୍ଦର ଭାବରେ ହେଉ। ଆମର କେନ୍ଦୁଝର ରଥର ଗୋଟିଏ ରଥ ଆମର ଏଠି ପ୍ରଭୁ ବଳଭଦ୍ରେ, ମା ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ସୁଦର୍ଶନ ଗୋଟିଏ ରଥରେ ବିଜେ କରିଥାନ୍ତି। ସେଥିପାଇଁ ରଥ ଆମର ବଡ଼ ଆକାରରେ ହେଇଛି ଆଗରୁ ରଜାଙ୍କ ସମୟରୁ। ସେଇ ରଥ ସେ ପରମ୍ପରାକୁ ମାନିକି ଆମେ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ କରିଚାଲିଛୁ। ଏଇ ଯେଉଁ ରଥଯାତ୍ରା ବେଳକୁ ଯେଉଁ ରଥରେ ଯାଆନ୍ତି ତାକୁ ନନ୍ଦିଘୋଷ କୁହାଯିବାଟା ଗୋଟେ ଅଲଗା କଥା ଲାଗୁଛି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ। କିନ୍ତୁ ଯାତ୍ରାଟା ବଳଦେବଙ୍କର ନୁହେଁ, ଯାତ୍ରା ହେଉଛି ପତିତ ପାବନ ଘୋଷଯାତ୍ରା। ସୁତରାଂ ପତିତ ପାବନ ଘୋଷଯାତ୍ରା ହେଉଛି ଜଗନ୍ନାଥଙ୍କର ରଥ। ହେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ଜଗନ୍ନାଥ ଉପବେଶନ କରନ୍ତି ବାମନ ବେଶରେ। ତେଣୁ ତାଙ୍କ ରଥ ଏବଂ ଏ ଯାତ୍ରା ହେଉଛି ତାଙ୍କର, ତେଣୁ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ହେଉଛି କେନ୍ଦୁଝରର ରଥ। ଏ ରଥ ଦକ୍ଷିଣାୟନ ହୋଇ ଯାଇଥାଏ ଓ ଉତ୍ତରାୟନ ହୋଇ ବାହୁଡ଼ିଥାଏ। କେନ୍ଦୁଝର ରଥ ପୃଥିବୀର ବା ବିଶ୍ୱର ସବୁଠାରୁ ଉଚ୍ଚତମ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ରଥଯାତ୍ରାରେ କେନ୍ଦୁଝରର ଏହି ବିଶାଳକାୟ ରଥକୁ ସିଆଡ଼ି ଦୌଡ଼ିରେ ଟଣାଯାଇଥାଏ। ପରମ୍ପରା ଅନୁଯାୟୀ ରଥ ଟଣାରେ ଦରକାର ହେଉଥିବା ଏହି ଦୌଡ଼ି ସିଆଳେ ଲତାରୁ ନିର୍ମିତ ହୋଇଥାଏ। ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକେ ଏହି ଦୌଡ଼ିକୁ ଯୋଗାଇ ଦେଇଥାନ୍ତି, ଯାହାକି ରାଜ୍ୟର ପ୍ରାୟ ଅନ୍ୟ କୌଣସି ଜିଲ୍ଲାରେ ଦେଖିବାକୁ ମିଳିନଥାଏ। ବିଶ୍ୱର ସବୁଠୁ ଉଚ୍ଚତମ ରଥ ଇଏ ରାଷ୍ଟ୍ର ଦେବତା ବଳଦେବଜୀଙ୍କ ରଥଯାତ୍ରା ବୋଲି। କିନ୍ତୁ ନନ୍ଦୀ ଏଠି ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି, ତାର ନାମ ହେଉଛି ନନ୍ଦିଘୋଷ। ଏଠି ବିଶେଷତା ହେଉଛି ଏଠି ନଈ ଦୌଡ଼ି ବା ସିଆଡ଼ି ଲତାର ଦୌଡ଼ିରେ ନିର୍ମିତ କରିକି ଭୂୟାଁମାନେ ଏଠି ଦୌଡ଼ି ଯୋଗେଇଥାନ୍ତି, ସେଇ ଦୌଡ଼ିରେ ରଥ ଟଣାଯାଏ। କାଇ ବସା ନ କରିଥିବ, ଚଢ଼େଇ ବାସ କରିନଥିବ, ସେଇ ଦୌଡ଼ ସେ ସିଆଡ଼ି ନଟିକୁ କାଟିକିରି ଆଣିକିରି ସଂଗ୍ରହ କରି ରଖୁ। ଅକ୍ଷୟ ତୃତୀୟାରୁ ଦୌଡ଼ା ଆରମ୍ଭ କରୁ, ତାପରେ ଦେବସନ୍ଧାନ ପୂର୍ଣ୍ଣରେ ଆଜ୍ଞା ମାଡ଼ ନେଇ ଆଣିକରି ଦୌଡ଼ା ବଟୁ। ଗୋଟେ ଦୌଡ଼ାକୁ 3 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ଲାଗିଯାଏ ଆଉ। ଦିଅନ୍ତି ଯାହା ଭାବିକି ଦିଅନ୍ତି ଦିଅନ୍ତି, ଠାକୁରଙ୍କର ସେବା କରୁଛୁ ଆମେ ଆଉ, ପୂର୍ବପୁରୁଷରୁ ଲାଗିଛି ବୋଲିକିରି ଦେଉଛୁ। 1671 ଖ୍ରୀଷ୍ଟାବ୍ଦରୁ କେନ୍ଦୁଝରରେ ରଥଯାତ୍ରା ପାଳିତ ହୋଇଆସୁଛି। ରାତି ପାହିଲେ ରଥଯାତ୍ରା, ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ଯାତ୍ରା କରିବେ। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।